ଭଗବାନ ପରଶୁରାମ ନିଜ ମାତାଙ୍କର କାହିଁକି ହତ୍ୟା କରିଥିଲେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଋଷି ଯମଦଗ୍ନି ଆଉ ତାଙ୍କ ପତ୍ନୀ ରେଣୁକା ପରଶୁରାମଙ୍କର ପିତାମାତା ଥିଲେ। ଥରେ ଋଷି ଯମଦଗ୍ନି ଯଜ୍ଞ କରୁଥିବା ସମୟରେ ତାଙ୍କ ପତ୍ନୀ ରେଣୁକାକୁ ଜଳ ଆଣିବାକୁ ପଠାଇଲେ। ରେଣୁକା ନଦୀକୁ ଯିବା ବାଟରେ ଗନ୍ଧର୍ବ ଆଉ ଅପ୍ସରାମାନେ ଜଳକ୍ରୀଡ଼ା କରୁଥିଲେ। ଗନ୍ଧର୍ବକୁ ଦେଖି ରେଣୁକା କିଛି ସମୟ ପାଇଁ ମୋହିତ ହୋଇଗଲେ, ଆଉ ସେ ଭୁଲି ଯାଇଥିଲେ କି ସେ ପାଣି ଆଣିବାକୁ ଯାଇଛନ୍ତି ବୋଲି। ସେ ସେଠାରେ ଛିଡ଼ା ହୋଇ ସେମାନଙ୍କୁ ଦେଖିଲେ। କିଛି ସମୟ ପରେ ତାଙ୍କର ସ୍ମରଣ ହେବାରୁ ସେ ସରୋବରରୁ ପାଣି ଆଣିବା ସମୟରେ ମାଠିଆଟି ଖଣ୍ଡ ବିଖଣ୍ଡିତ ହୋଇଗଲା, କାରଣ ଗନ୍ଧର୍ବମାନଙ୍କ ମୋହରେ ପଡ଼ି ରେଣୁକା ତାଙ୍କର ପତିବ୍ରତା ହରାଇ ସାରିଥିଲେ। ଯେତେବେଳେ ଯମଦଗ୍ନି ଏହା ଜାଣିଲେ, ସେ ରେଣୁକାଙ୍କୁ କହିଲେ, ତୁମେ ଜଣେ ଋଷି ପତ୍ନୀ ଆଉ ପବିତ୍ରତା ନାରୀ ହୋଇ ଅନ୍ୟ ପୁରୁଷ ମୋହରେ ପଡ଼ି ତୁମର ପବିତ୍ରତା ହରାଇ ସାରିଛ। ଏହାପରେ ତାଙ୍କ ତିନି ପୁତ୍ରଙ୍କୁ ଡାକି ଆଜ୍ଞା ଦେଲେ, ତୁମେ ତୁମର ପିତାର ଆଜ୍ଞା ପାଳନ କର, ଏହି ଅସତୀ ନାରୀର ବଧ ଏହି କ୍ଷଣି କର। ଏହା ଶୁଣି ତାଙ୍କର ଦୁଇ ଜ୍ୟେଷ୍ଠ ପୁତ୍ର କହିଲେ, କ୍ଷମା କରିବେ ପିତାଶ୍ରୀ, ଆମେ ଏପରି ପାପ କାମ କରିପାରିବୁ ନାହିଁ। ପୁତ୍ର ହୋଇ ନିଜ ମାତାଙ୍କର ବଧ କିପରି କରିବୁ? ଏହାପରେ ଯମଦଗ୍ନି ତାଙ୍କର କନିଷ୍ଠ ପୁତ୍ର ପରଶୁରାମକୁ ଆଜ୍ଞା ଦେଲେ କି ତୁମେ ତୁମ ମାତାଙ୍କର ବଧ କରିଦିଅ। ଏହା ଶୁଣି ପରଶୁରାମ କହିଲେ, ମୁଁ ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି, କିନ୍ତୁ ଆପଣ ଯଦି ମୋତେ ଏକ ବରଦାନ ଦେବେ। ଯମଦଗ୍ନି ଆଜ୍ଞା ଦେବାରୁ ପରଶୁରାମ ନିଜ ମାତାଙ୍କୁ ହାଣିବାକୁ ଯିବା ସମୟରେ ତାଙ୍କର ଦୁଇ ଭାଇ ଆଗକୁ ଆସିଲେ ତାଙ୍କ ସହ ଯୁଦ୍ଧ କରିବାକୁ। କିନ୍ତୁ ପରଶୁରାମ ନିଜ ପିତାଙ୍କ ଆଜ୍ଞା ପାଳନ କରିବାକୁ ଯାଇ ନିଜର ଦୁଇ ଭାଇଙ୍କୁ ମଧ୍ୟ ବଧ କରିଦେଲେ। ତାପରେ ମାତା ରେଣୁକାଙ୍କୁ ମଧ୍ୟ ତାଙ୍କ ପାଶାରେ ହାଣିଦେଲେ। ଏହାପରେ ପରଶୁରାମ ତାଙ୍କ ପିତାଙ୍କୁ ଯାଇ କହିଲେ, ଆପଣ କହିଥିଲେ ମୋତେ ବରଦାନ ଦେବା ପାଇଁ, ମୁଁ ଏହି ବର ମାଗୁଛି, ମୋର ମାତା ଆଉ ଦୁଇ ଭାଇଙ୍କୁ ଆପଣ ବଞ୍ଚାଇ ଦିଅନ୍ତୁ। ଏହାପରେ ଯମଦଗ୍ନି ପରଶୁରାମଙ୍କ ଉପରେ ଖୁସି ହୋଇ ତାଙ୍କ ପତ୍ନୀ ରେଣୁକା ଆଉ ଦୁଇ ପୁତ୍ରଙ୍କୁ ଜୀବଦାନ ଦେଲେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।